ହ୍ୟାଲୋ, ଆଜି ଆମେ ପଢ଼ିବା ବ୍ୟାଙ୍କ କାରବାର ଉପରେ। ତାହାକୁ ଇଂଲିଶରେ ଆମେ ଜେନେରାଲି ବ୍ୟାଙ୍କିଂ ବୋଲି କହିଥାଉ। ବ୍ୟାଙ୍କ ଏକ ଆର୍ଥିକ ଅନୁଷ୍ଠାନ ଯେଉଁଠି ଟଙ୍କା ଦେବାନେବା ହୋଇଥାଏ। ସୋ ବ୍ୟାଙ୍କରେ କ'ଣ ହୋଇଥାଏ ନା ଟଙ୍କା ଦେବାନେବା ହୋଇଥାଏ। ଟଙ୍କା ଦେବାନେବା ହୋଇଥାଏ। ଆମେ କ'ଣ କରୁ ନା ବ୍ୟାଙ୍କରେ ଟଙ୍କା ଜମା ରଖିଥାଉ ଆଉ ସେଠୁ ଋଣ ଆକାରରେ ବି ନେଇଥାଉ। ଟଙ୍କା ଜମା ରଖାଯାଇଥାଏ ଓ ଋଣ, ତାକୁ ଇଂଲିଶରେ ଆମେ କହୁ ଲୋନ୍, ମଧ୍ୟ ନିଆଯାଇଥାଏ। ଆମେ ଯଦି ଟଙ୍କା ଜମା ରଖିବା ବ୍ୟାଙ୍କରେ ତାହେଲେ କ'ଣ ହେବ ନା ବ୍ୟାଙ୍କରେ ଟଙ୍କା ଜମା ରଖିଲେ ନିର୍ଦ୍ଦିଷ୍ଟ ସମୟ ପାଇଁ ବା ନିର୍ଦ୍ଦିଷ୍ଟ ସମୟ ପରେ ବ୍ୟାଙ୍କ ଆମକୁ କିଛି ଅଧିକା ଟଙ୍କା ଦିଏ ବା ସୁଧ ଦିଏ, ବା ଜମା ଟଙ୍କା ଉପରେ ସେ କିଛି ଆମକୁ ସୁଧ ଦେଇଥାଏ। ସେହିଭଳି ବ୍ୟାଙ୍କରୁ ଯେତେବେଳେ ଆମେ ଋଣ ବା ଲୋନ୍ ନେଇଥାଉ, ନିର୍ଦ୍ଦିଷ୍ଟ ସମୟ ପାଇଁ ଆମେ ସେହି ଋଣ ନେଇଥାଉ। ସୋ ସେହି ସମୟ ସରିଲା ପରେ ଆମେ କ'ଣ କରିଥାଉ ନା ବ୍ୟାଙ୍କକୁ କିଛି ଅଧିକା ଟଙ୍କା ସେହି ଟଙ୍କା ଉପରେ ଆମେ ଫେରାଇବାକୁ ପଡ଼ିଥାଏ ବା ସୁଧ ଆକାରରେ ଦେବାକୁ ପଡ଼ିଥାଏ। ତୁମମାନଙ୍କ ସବୁ ତ କିଛି କିଛି ଜାଣିଥିବ ବ୍ୟାଙ୍କ ଉପରେ, ତ ଆମେ ଆଜି କିଛି କିଛି ଶିଖିବା ବ୍ୟାଙ୍କ ଉପରେ। ଜେନେରାଲି କ'ଣ ହୁଏ ନା ବ୍ୟାଙ୍କରେ ଟଙ୍କା ବିଭିନ୍ନ ଆକାଉଣ୍ଟରେ ରଖାଯାଇଥାଏ, ଡିଫରେଣ୍ଟ ଆକାଉଣ୍ଟରେ ରଖାଯାଇଥାଏ, ବିଭିନ୍ନ ଆକାଉଣ୍ଟରେ ରଖାଯାଇଥାଏ। ସୋ କେଉଁ କେଉଁ ଆକାଉଣ୍ଟରେ ରଖାଯାଇଥାଏ ନା ବ୍ୟାଙ୍କରେ ଟଙ୍କା ବିଭିନ୍ନ ଆକାଉଣ୍ଟରେ ରଖାଯାଇଥାଏ, ଯେପରିକି ପ୍ରଥମଟି ହେଲା ଚଳନ୍ତି ଆକାଉଣ୍ଟ, ପ୍ରଥମଟି ହେଲା ଆମର ଚଳନ୍ତି ଆକାଉଣ୍ଟ, ଯାହାକୁ କି ଆମେ ଇଂଲିଶରେ କହିଥାଉ କରେଣ୍ଟ ଆକାଉଣ୍ଟ। ଦ୍ୱିତୀୟଟି ଆମର ହେଲା ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ, ତାକୁ ଆମେ ଇଂରାଜୀରେ କହିଥାଉ ବା ତାକୁ ଇଂଲିଶରେ କହିଥାଉ ଆମେ ସେଭିଂସ ବ୍ୟାଙ୍କ ଆକାଉଣ୍ଟ। ସେଭିଂସ ଆକାଉଣ୍ଟ ତୃତୀୟଟି ଆମର ହେଲା ମିଆଦି ଜମା ଆକାଉଣ୍ଟ, ତାକୁ ଆମେ ଇଂଲିଶରେ କହିଥାଉ ଟର୍ମ ଡିପୋଜିଟ୍ ଆକାଉଣ୍ଟ। ଚତୁର୍ଥଟି ଆମର ହେଲା ପୌନଃପୁନିକ ଜମା ଆକାଉଣ୍ଟ, ତାକୁ ଆମେ ଇଂଲିଶରେ କହିଥାଉ ରିକରିଂ ଡିପୋଜିଟ୍ ଆକାଉଣ୍ଟ। ରିକରିଂ ଡିପୋଜିଟ୍ ଆକାଉଣ୍ଟ ଏବଂ ଅନ୍ୟ ଆକାଉଣ୍ଟ ମଧ୍ୟ ଅଛି, ବଟ୍ ଜେନେରାଲି ଏଇ ଚାରୋଟି ଆକାଉଣ୍ଟ ଆମେ ୟୁଜ୍ କରିଥାଉ। କିନ୍ତୁ ଏଇ ଚାରୋଟି ଆକାଉଣ୍ଟ ମଧ୍ୟରେ ଆମର ଦୁଇ ନମ୍ବରଟି, ଯେମିତିକି ମୁଁ ଏଠି ଦୁଇ ନମ୍ବର ଲେଖିଛି ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ, ଏଇଟା ହେଉଛି ସବୁଠୁ ପପୁଲାର ଆକାଉଣ୍ଟ ବା ଲୋକପ୍ରିୟ ଆକାଉଣ୍ଟ, ଏଇଟା ହେଉଛି ଆମର ଲୋକପ୍ରିୟ ଆକାଉଣ୍ଟ ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ। ସୋ ଆମେ ଜେନେରାଲି ଏଇ ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟକୁ ୟୁଜ୍ କରିଥାଉ। ବର୍ତ୍ତମାନ ଆମେ ଦେଖିବା କିଛି କିଛି ଧାରଣା ନେବା ସେଇ ବ୍ୟାଙ୍କ ଆକାଉଣ୍ଟ ଉପରେ। ଫାର୍ଷ୍ଟ ଆମେ ଦେଖିବା ଚଳନ୍ତି ବ୍ୟାଙ୍କ ଆକାଉଣ୍ଟ। ସେ ଚଳନ୍ତି ବ୍ୟାଙ୍କ ଆକାଉଣ୍ଟରେ କ'ଣ ହେଉଛି, ଏକ ନମ୍ବର ଆମର ଚଳନ୍ତି ବ୍ୟାଙ୍କ ଆକାଉଣ୍ଟ। ସୋ ଚଳନ୍ତି ଆକାଉଣ୍ଟରେ
এই একাউন্টটি কোন না, এই একাউন্টটি জেনারেলি বড় বড় ব্যবসায়ী, তোমার যেমন শুনেছো না টাটা বিড়লা এই মানে সব বড় বড় ব্যবসায়ী বা কোম্পানি মানে, এই কোম্পানি মানে এই ব্যাঙ্ক একাউন্ট খোলে থাকে। এই ব্যাঙ্ক একাউন্টর সুবিধা কোন না, সুবিধা হল এই ব্যাঙ্ক একাউন্ট জেনারেলি চেক মাধ্যমে কারবার করা যাই থাকে। হলে যদি আমি এই ব্যাঙ্ক একাউন্ট আমি ইউজ করিবা তাহলে কোন করিবা, যদি আমি টঙ্কা কিছু রখিলে ব্যাঙ্করে তাহলে ব্যাঙ্ক আমাকে বা সেই কোম্পানি মানুষ বা সেই একাউন্টধারী মানুষ কিছু শুদ্ধ দিয়ে না, শুদ্ধ নদেলে সুবিধা কম দিয়ে না, শুদ্ধ নদেবা বদলরে সে কম করে না আমাকে কেতে সুবিধা দিয়ে থাকে। যথাক্রমে আমি চাইলে প্রতিদিনরে যেতে থর বি আমি টঙ্কা জমা দিয়ে পারিবা বা সেঠু আমি টঙ্কা নেই পারিবা, সো সেই আমাকে সুবিধা দিয়ে থাকে। সো এটি কম হয়ে না, ব্যাঙ্ক আমাকে শুদ্ধ দিয়ে না, এতে ব্যাঙ্ক এই একাউন্ট উপরে বা এই আকাউন্টরে টঙ্কা জমা রখিলে শুদ্ধ দিয়ে নাই, তা বদলরে আমাকে কোন সুবিধা দিয়ে, তা বদলরে আমি চাইলে দিনরে যেতে থর মধ্যে টঙ্কা জমা বা উঠাই পারিবা। এই সুবিধাটি আমাকে এই করেন্ট একাউন্ট বা চলিত একাউন্টরে মিলি থাকে। এখন জেনারেলি বড় বড় ব্যবসায়ী আমার কোম্পানি এই মানে খোলি থাকে। আমি বর্তমান টিকে ধারণা পাইলে চলন্তি একাউন্ট উপরে, আমি দুই নম্বর একাউন্ট হল আমার সঞ্চয় ব্যাঙ্ক একাউন্ট। সো সে সঞ্চয় ব্যাঙ্ক একাউন্ট কোণ না প্রতি তা অর্থ জেনারেলি আমি যে একাউন্টরে আমি কারবার করে থাকি, লোক মানে তোমার তো জাণিথিব তোম ঘরে বি বাপা মাঙ্কর বি একাউন্ট থিব ব্যাঙ্করে, সো সেই একাউন্ট গুড়িক হল জেনারেলি সঞ্চয় ব্যাঙ্ক একাউন্ট। এগুড়াক জেনারেলি স্বল্প বা মধ্যম আয়কারী ব্যক্তি মানে খোলি থাকে, মানে জেনারেলি লোক মানে এই সঞ্চয় ব্যাঙ্ক একাউন্ট খোলি থাকে। এই একাউন্টরে যদি আমি টঙ্কা জমা রাখিবা তাহলে আমাকে শুদ্ধ মিলি থাকে। এই একাউন্টরে এই একাউন্টরে টঙ্কা জমা রাখিলে শুদ্ধ মিলি থাকে, তার অর্থ ব্যাঙ্ক আমাকে শুদ্ধ দিয়ে থাকে। সো জেনারেলি শুদ্ধ কেমতি দিয়ে থাকে, ব্যাঙ্ক প্রতি ছ মাসের শুদ্ধ দিয়ে থাকে না, প্রতি ছ মাসের ব্যাঙ্ক শুদ্ধ দিয়ে থাকে, প্রতি ছ মাসের থরে ব্যাঙ্ক শুদ্ধ দিয়ে থাকে। আমি পূর্বরে আগ চলন্তি একাউন্টরে দেখলে যে আমি যেতে থর চাইলে বি এটি টঙ্কা জমা দেই পড়ুলে বা উঠাই পড়ুলে, কিন্তু এই সঞ্চয় ব্যাঙ্ক একাউন্টরে কিছু লিমিটেশন আছে, মানে আমি কেতে থর মানে সেটিন কেতে টাইম হি আমি টঙ্কা রখিপারিবা উঠাই পারিবা মাসরে, তাঠু অধিক আমি করিপারিবা না, এই গোটে আমার সঞ্চয় ব্যাঙ্ক একাউন্টরে আমাকে ধ্যান দেওয়াকে পড়িব। হলে বর্তমান এটা আমি দেখলে যে এটা না কেউ মানে খোলি পারিবে না, স্বল্প ও মধ্যম আয়কারী ব্যক্তি মানে খোলি পারিবে, স্বল্প ও মধ্যম আয়কারী ব্যক্তি মানে ব্যক্তি বা যেমানে কি বেতন বা কোন স্যালারি পাচ্ছেন জেনারেলি এই সঞ্চয় ব্যাঙ্ক একাউন্টরে খোলি থাকে, বেতনধারী মানে ইত্যাদি মানে এই সঞ্চয় ব্যাঙ্ক একাউন্ট খোলি থাকে। এটা হচ্ছে সবুঠারু লোকপ্রিয় একাউন্ট, এটা হচ্ছে সবুঠারু মু আগর তো কইছিলি এটা হচ্ছে সবুঠারু লোকপ্রিয় একাউন্ট।
ତାପରେ ନେକ୍ସଟ ଆମେ ଦେଖିବା ତୃତୀୟଟା ଆମେ ଯେମିତି ଲେଖିଥିଲେ ମିଆଦୀ ଜମା ଆକାଉଣ୍ଟ। ସୋ ଏଇ ମିଆଦୀ ଜମା ଆକାଉଣ୍ଟ ହେଲା କୁ ଇଂଲିଶ ଆମେ କହିଥିଲେ ଟର୍ମ ଡିପୋଜିଟ୍ ଆକାଉଣ୍ଟ। ଏଇ ଆକାଉଣ୍ଟରେ କ'ଣ ହୁଏ ନା ଏକ ନିର୍ଦ୍ଦିଷ୍ଟ ସମୟ ସୀମା ପାଇଁ ଟଙ୍କା ଜମା ରଖାଯାଇଥାଏ। ଏକ ନିର୍ଦ୍ଦିଷ୍ଟ ସମୟ ସୀମା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ପାଇଁ ଟଙ୍କା ଜମା ରଖାଯାଇଥାଏ। ତା'ସହ କିଛି ସମୟ ପାଇଁ ଟଙ୍କା ନିର୍ଦ୍ଦିଷ୍ଟ ସମୟ ପାଇଁ ଟଙ୍କା ଜମା ରଖାଯାଇଥାଏ। ନିର୍ଦ୍ଧାରିତ ଟର୍ମ ବା ସମୟ ବା ଅବଧି ମଧ୍ୟରେ ଏ ଆକାଉଣ୍ଟରୁ ଟଙ୍କା ଉଠାଯାଏ ନାହିଁ। ମାନେ କିଛି ଯଦି ମନେକର ଆମ ପାଖରେ 5 ବର୍ଷ ପାଇଁ କିମ୍ବା 3 ବର୍ଷ ପାଇଁ ଏହି ଟଙ୍କା ଏହି ଆକାଉଣ୍ଟରେ ରଖାଯାଇଥାଏ, ତାହେଲେ ଏହି ନିର୍ଦ୍ଦିଷ୍ଟ ସମୟ ଯେଉଁ 5 ବର୍ଷ କି 3 ବର୍ଷ ମଧ୍ୟରେ ଆମେ ଜେନେରାଲି ଟଙ୍କା ଉଠାଇବା ନାହିଁ। ଯଦି ବା ଟଙ୍କା ଆମେ ଏହି ନିର୍ଦ୍ଦିଷ୍ଟ ସମୟ ସୀମା ପୂର୍ବରୁ ଉଠାଇବା, ତାହେଲେ ବ୍ୟାଙ୍କ କ'ଣ କରେ ନା କିଛି ଯେଉଁ ପ୍ରଚଳିତ ସୁଧ ହାର ଥିବ ତାଠୁ କିଛି ଆମକୁ ସୁଧ କମ୍ ହିସାବରେ ସେ ଆମକୁ ଦେବ। ସୋ ଜେନେରାଲି ଆମେ ସଞ୍ଚୟ ବ୍ୟାଙ୍କରେ ଯେଉଁ ସୁଧ ମିଳେ ଏହି ମିଆଦୀ ଜମା ବା ଟର୍ମ ଡିପୋଜିଟ୍ ଆକାଉଣ୍ଟରେ ତାଠାରୁ ଟିକେ ଅଧିକା ସୁଧ ମିଳିଥାଏ, ଯେହେତୁ ଆମେ ଏଇଟା କିଛି ନିର୍ଦ୍ଦିଷ୍ଟ ପିରିୟଡ୍ ପାଇଁ ଟଙ୍କାଟା ଜମା ଦେଇଥାଉ, ମଝିରେ ଆମେ ନ ଉଠାଇ। ସେଥିଯୋଗୁଁ ଏଥିରେ ପ୍ରଚଳିତ ସୁଧ ହାରଠାରୁ କିଛି ଏଠି ଅଧିକ ସୁଧ ମିଳିଥାଏ। କିନ୍ତୁ ଯଦି ଆମେ ସେହି ନିର୍ଦ୍ଦିଷ୍ଟ ପିରିୟଡ୍ ପୂର୍ବରୁ ଆମେ ତାକୁ ଉଠାଇଦେବା, ତାହେଲେ ଆମକୁ ସେହି ସୁଧ ହିସାବରେ ତା ଅର୍ଥ ସେହି ସୁଧ ତୁଳନାରେ ଆମକୁ କିଛି କମ୍ ସୁଧ ମିଳିଥାଏ। ଆମେ ଦେଖିବା ନେକ୍ସଟ ଆମର ପୌନଃପୁନିକ ଜମା ଆକାଉଣ୍ଟ। ସୋ ଏଇଟା କ'ଣ ନା ଆକୁ ଆମେ ତ ଇଂଲିଶରେ କହିଥିଲେ ରିକରିଂ ଡିପୋଜିଟ୍ ଆକାଉଣ୍ଟ। ଏହା ଏକ ସ୍ଥାୟୀ ଆକାଉଣ୍ଟ ବା ସ୍ଥାୟୀ ଅମାନତ ଆକାଉଣ୍ଟ। ଏହା ଏକ ସ୍ଥାୟୀ ଅମାନତ ଆକାଉଣ୍ଟ। ଏହି ଆକାଉଣ୍ଟ ପରିପକ୍ୱ ହେବା ପାଇଁ ବା ପୂର୍ଣ୍ଣ ହେବା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ଧାର୍ଯ୍ୟ କରାଯାଇଥାଏ। ଏହି ଆକାଉଣ୍ଟ ପରିପକ୍ୱ ବା କମ୍ପ୍ଲିଟ୍ ହେବା ପାଇଁ ବା ପୂର୍ଣ୍ଣ ହେବା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ଧାର୍ଯ୍ୟ କରାଯାଇଥାଏ। ଅର୍ଥ କିଛି ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଧାର୍ଯ୍ୟ କରାଯାଇଥାଏ। ସୋ ଏଥିରେ କ'ଣ ହୁଏ ନା ସେହି ଧାର୍ଯ୍ୟ ସମୟରେ ଏହି ଆକାଉଣ୍ଟରେ ଏକ ନିର୍ଦ୍ଦିଷ୍ଟ ପରିମାଣରେ ଟଙ୍କା ପୂର୍ବ ସର୍ତ୍ତ ଅନୁସାରେ ସେ କ'ଣ ହୋଇଥାଏ ନା କିଛି ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ଏହି ଆକାଉଣ୍ଟକୁ ଧାର୍ଯ୍ୟ କରାଯାଇଥାଏ। ତମେ ମନେକର ଆମେ ନେବା 10 ବର୍ଷ ପାଇଁ, 10 ବର୍ଷ ପରେ ଏହି ଆକାଉଣ୍ଟରେ ଆମର ଟଙ୍କାଟା ସମ୍ପୂର୍ଣ୍ଣ ଟଙ୍କା ଆମକୁ ମିଳିବ। ସୋ ସେହି ସମ୍ପୂର୍ଣ୍ଣ ଟଙ୍କା ମିଳିବା ପାଇଁ ହେଲେ ଆମେ କ'ଣ କରିବେ, ସୋ ସମୟ ଧାର୍ଯ୍ୟ ଅନୁସାରେ ପ୍ରତି ମାସରେ କିମ୍ବା 6 ମାସକୁ ଥରେ କିମ୍ବା 3 ମାସକୁ ଥରେ କିମ୍ବା ବର୍ଷକୁ ଥରେ ଆମକୁ ଏଥିରେ ଡିପୋଜିଟ୍ ଦେବାକୁ ପଡ଼ିଥାଏ। ସୋ ଏହି ପ୍ରକାରର ଆକାଉଣ୍ଟକୁ ଆମେ ପୁନଃପୌନିକ ବା ରିକରିଂ କରେଣ୍ଟ ଆକାଉଣ୍ଟ ମାନେ ରିକରିଂ ଡିପୋଜିଟ୍ ଆକାଉଣ୍ଟ ବୋଲି କହିଥାଉ। ବର୍ତ୍ତମାନ ଆମେ ଦେଖିବା ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟର ସୁଧ ହିସାବ, ଯେଉଁଟାକି ଆମର ଜେନେରାଲି ସମସ୍ତେ ୟୁଜ୍ କରିଥାନ୍ତି। ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟର ସୁଧ ହିସାବ ମାନେ ଏଠି କେମିତି ସୁଧ ହିସାବ କରାଯାଏ ସଞ୍ଚୟ ବ୍ୟାଙ୍କରେ ବର୍ତ୍ତମାନ ଆମେ ଦେଖିବା। ହେଲେ ଆମେ ଆଗରୁ ଗତ କ୍ଲାସ୍ରେ କିମ୍ବା ତା ଆଗ କ୍ଲାସ୍ରେ ଆମେ ଦେଖିଥିଲେ ଯେ ସରଳ ସୁଧ କିଭଳି ଆମେ ବାହାର କରିପାରୁଛେ, କିଛି ଆମକୁ ଦେଇଥିଲେ ସରଳ ସୁଧ କେମିତି ବାହାର କରିପାରୁଛେ ଆମେ ତାହା ପଢ଼ିଥିଲେ। ସୋ ଜେନେରାଲି ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟରେ କ'ଣ ହୋଇଥାଏ, ବ୍ୟାଙ୍କ ଗୁଡ଼ିକ ଜମା ଟଙ୍କା ଉପରେ ପ୍ରାୟତଃ ସୁଧ ପ୍ରତି ଦିନରେ ବା ପ୍ରତି ମାସ ହିସାବରେ କରିଥାନ୍ତି। ଏଇଟା ଆମେ ମନେ ରଖିବା, ବ୍ୟାଙ୍କ ଗୁଡ଼ିକ
ବ୍ୟାଙ୍କ ଗୁଡ଼ିକ ଜମା ଟଙ୍କା ଉପରେ ପ୍ରାୟତଃ ସୁଧ ପ୍ରତିଦିନ ବା ମାସ ଶେଷରେ ହିସାବ କରିଥାନ୍ତି। ଯଦିଓ ସେମାନେ ପ୍ରତିଦିନ ବା ପ୍ରତି ମାସ ଶେଷରେ ସୁଧ ହିସାବ କରିଥାନ୍ତି, ବର୍ଷକୁ ଦୁଇଥର ହିଁ ସେମାନେ, ତା ଅର୍ଥ ମାର୍ଚ୍ଚ 31 ଆଉ ସେପ୍ଟେମ୍ବର 30 ତାରିଖରେ ହିଁ ଡିପୋଜିଟ୍ କରିଥାନ୍ତି ବା ଦେଇଥାନ୍ତି, ଆକାଉଣ୍ଟରେ ଜମା ଦେଇଥାନ୍ତି। ସୋ ମୂଳଧନ ଉପରେ ସରଳ ସୁଧ ହିସାବ କରି ସେମାନେ ସୁଧ, ଆଉ ଏଇ ଜିନିଷଟି ଆମେ ମନେ ରଖିଥିବା ପଡ଼ିବ ନା, ମୂଳଧନ ଉପରେ ସରଳ ସୁଧ ହିସାବ କରି ଆମକୁ ସୁଧ ଦେଇଥାନ୍ତି। ତା ଅର୍ଥ ସେଇ ଯେଉଁ 6 ମାସକୁ ଥରେ ଆମକୁ ଆମ ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ଜମା କରିଥାନ୍ତି ସେଇଟା ସରଳ ସୁଧ ହିସାବରେ ସେମାନେ ସୁଧ ହିସାବ କରି ଆମକୁ ଦେଇଥାନ୍ତି। ସୋ ଆମେ ସେଇ ଉଦାହରଣଟି ଏବେ ଦେଖିବା ଯେଉଁଟାକି ଆମର ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟରେ ଆମର କିପରି ଏବେ ସୁଧ ହିସାବ କରାଯାଏ। ସୋ ଏକ୍ଜାମ୍ପଲ୍ଟି ଆମର ହେଲା, ହରିବାବୁଙ୍କ ବ୍ୟାଙ୍କ ଖାତାରେ କିଛି ଅଂଶ ନିମ୍ନ ସାରଣୀରେ ଦିଆଯାଇଛି। ତାଙ୍କ ବ୍ୟାଙ୍କ ଖାତାର କିଛି ଅଂଶ ଏଠି ଆମକୁ ଦିଆଗଲା। ଆମ କ୍ୱେଶ୍ଚିନ୍ରେ ଏଠି ପଚରାଯାଇଛି, ସୁଧହାର 5% ହିସାବରେ ତାଙ୍କୁ ସେପ୍ଟେମ୍ବର ଶେଷ ସୁଦ୍ଧା କେତେ ସୁଧ ମିଳିବ। ତା ଅର୍ଥ ସେପ୍ଟେମ୍ବର ଶେଷ ସୁଦ୍ଧା ହରିବାବୁଙ୍କୁ କେତେ ସୁଧ ମିଳିବ, ତାଙ୍କର ସବୁ ଟ୍ରାନଜାକ୍ସନ୍ ବା ତାଙ୍କ ପାସ୍ବୁକ୍ ଆକାଉଣ୍ଟରୁ କିଛି ଅଂଶ କିଛି ଭାଗ ଆମକୁ ଦିଆଯାଇଛି, ଯେଉଁଟାକି ଟେବୁଲ୍ରେ ଦେଖାଯାଇଛି। ସେପ୍ଟେମ୍ବର ଶେଷ ସୁଦ୍ଧା ମାନେ 30 ସେପ୍ଟେମ୍ବର ସୁଦ୍ଧା ତାଙ୍କୁ କେତେ ସୁଧ ମିଳିବ ଆମେ ଏବେ ହିସାବ କରିବା। ମୁଁ ଆଗରୁ ତୁମକୁ କହିଥିଲି ବ୍ୟାଙ୍କ ଗୁଡ଼ିକ ଆମକୁ ସରଳ ସୁଧ ହିସାବ କରି ଆମକୁ ସୁଧ ଦେଇଥାନ୍ତି। ବର୍ତ୍ତମାନ ଦେଖିବା ଆମର 1/5 ତାଙ୍କ ଆକାଉଣ୍ଟରେ କେତେ ଟଙ୍କା ରଖାଯାଇଥିଲା, ନା ସିଏ ରଖିଥିଲେ 5000 ଟଙ୍କା ରଖିଥିଲେ। ଏଠି ଆମର ତାରିଖ ବିବରଣୀ ଚେକ୍ ଟଙ୍କା ଉଠାଇବା ଟଙ୍କା ରଖିବା ଅବଶେଷ ତା ଅର୍ଥ ଟୋଟାଲ ଆଉ ସୁଧ ଏଇ ହିସାବରେ ଅଛି। ତ 1/5 ସେ କ'ଣ କରିଥିଲେ 5000 ରଖିଥିଲେ, ଟୋଟାଲ ହେଲା 5000। 10/6 ସେ କ'ଣ କଲେ ନା ଟଙ୍କା ପୁଣି ଜମା ଦେଲେ 2000, ସୋ ଟୋଟାଲ ହେଲା 7000। 15/7 କ'ଣ କଲେ ସେ ଟଙ୍କା ଉଠାଇଲେ, ଏଇଠି ଯେମିତି ଦିଆଯାଇଛି ଉଠାଇଲେ 3000, ସୋ 7000 - 3000 କେତେ ରହିଲା 4000। ପୁଣି 8/8 ସେ କ'ଣ କଲେ ଟୋଟାଲ ତାଙ୍କ ପାଖରେ କେତେ ଥିଲା 4000 ଥିଲା, 4000 ସେ କ'ଣ କଲେ 1000 ଟଙ୍କା ଉଠାଇଲେ, ତ ଟୋଟାଲ ରହିଲା 3000। ଏବଂ କ'ଣ କଲେ ପୁଣି ଆଉ ଥରେ ଗୋଟେ ଟ୍ରାନଜାକ୍ସନ୍ ହେଇଛି ଏଠି 20/9, ସୋ 20/9 ସେ କ'ଣ କଲେ ନା 6000 ଟଙ୍କା ଡିପୋଜିଟ୍ କଲେ ଜମା ଦେଲେ। ସୋ 3000 ଥିଲା ଏଇ 6000 ଏଠି ପ୍ଲସ୍ ହେଇକି ଟୋଟାଲ 9000 ହେଲା। ସୋ ଏଇ ଟ୍ରାନଜାକ୍ସନ୍ଟି ସିଏ ଟୋଟାଲ ତାଙ୍କର ଆକାଉଣ୍ଟରେ ହେଇଛି। ବର୍ତ୍ତମାନ ଆମେ ସୁଧ ହିସାବ କରିବା, ବର୍ତ୍ତମାନ ଦେଖିବା 1/5 ମାନେ ଏଇ ଯେଉଁ ମେ ମାସରେ 5 ମାସରେ ଗୋଟେ ହିଁ ଟ୍ରାନଜାକ୍ସନ୍ ହେଇଛି ଯେଉଁଟାକି 5000 ଜମା ଦିଆଯାଇଛି। ସୋ 5000 କେଉଁ ତାରିଖ ପର୍ଯ୍ୟନ୍ତ ରହିଲା ନା 1/5 ସେ ପୁରା ରହିଛି ଆମର 9/6 ପର୍ଯ୍ୟନ୍ତ, କିନ୍ତୁ ଯେହେତୁ 10/6 ଆଉ ଗୋଟେ 2000 ସେ ଡିପୋଜିଟ୍ କଲେ, କିନ୍ତୁ 9/6 ପର୍ଯ୍ୟନ୍ତ କ'ଣ ହେଇଛି ତାଙ୍କ ଆକାଉଣ୍ଟରେ 5000 ହିଁ ଥିଲା। ସୋ 1/5 - 9/6 ପର୍ଯ୍ୟନ୍ତ ତାଙ୍କ ପାଖରେ ଥିଲା କେତେ ମୂଳଧନ 5000 ହିଁ ଥିଲା, ମାନେ ତାଙ୍କ ଆକାଉଣ୍ଟରେ ଏତିକି ସଞ୍ଚୟ ଥିଲା। ପୁଣି ଆମେ ଦେଖିବା 10/6 ସିଏ 2000 ଟଙ୍କା ପୁଣି ଡିପୋଜିଟ୍ କଲେ, ମାନେ 10/6 15/7 - 15/7 3000 ସେ ବାହାର କରିଛନ୍ତି, ତା ଅର୍ଥ 14/7 ପର୍ଯ୍ୟନ୍ତ ତାଙ୍କ ପାଖରେ କେତେ ଥିଲା ନା 5000 ସେ 2000 7000 ଟଙ୍କା 14/7 ପର୍ଯ୍ୟନ୍ତ ଥିଲା। ପୁଣି କ'ଣ ହେଲା ନା 15/7 ସେ ବାହାର କରିଦେଲେ 2000 ଟଙ୍କା, ସୋ ଏଇ 2000 ବାହାର କଲା ପରେ ତାଙ୍କ ଆକାଉଣ୍ଟରେ କେତେ ରହିଲା ନା 3000 ସେ ବାହାର କଲେ, 3000 ହେଲେ 4000 ରହିଲା। ସୋ 15/7 କେଉଁ ପର୍ଯ୍ୟନ୍ତ ରହିଲା ନା 7/8 ପର୍ଯ୍ୟନ୍ତ ତାଙ୍କ ପାଖରେ ଆକାଉଣ୍ଟରେ 4000 ରହିଲା। ସେଇଭଳି ଏଇ 8/8 ଆଉ ଗୋଟେ ଟ୍ରାନଜାକ୍ସନ୍ ହେଇଥିଲା, ସେ କ'ଣ କରିଥିଲେ 1000 ଟଙ୍କା ବାହାର କରିଥିଲେ, ତ 3000 ଥିଲା, ସେ 3000 କେଉଁ ପର୍ଯ୍ୟନ୍ତ ରହିଲା ନା 19/9 ସେ 3000 ଟଙ୍କା ରହିଲା, 19/9 3000 ତାଙ୍କ ଆକାଉଣ୍ଟରେ ଥିଲା।
ପୁଣି ସେ କ'ଣ କଲେ ନା 20ରେ କ'ଣ କଲେ 6,000 ଡିପୋଜିଟ୍ କଲେ, ସୋ 20 9ରୁ ସୋ ଆମକୁ ବାହାର କରିବାକୁ ପଡ଼ିବ 30 9 ପର୍ଯ୍ୟନ୍ତ, ସେପ୍ଟେମ୍ବର ଶେଷ ପର୍ଯ୍ୟନ୍ତ। ସୋ ତାଙ୍କ ଆକାଉଣ୍ଟରେ ଟୋଟାଲ ଏମାଉଣ୍ଟ କେତେ ଅଛି ନା 9,000 ଟଙ୍କା ଅଛି। ବର୍ତ୍ତମାନ ଏଇଠି 1 5ରେ ଆମେ ଯଦି ବାହାର କରିବା, 1 5 ଠୁ 9 6 ଆମର ଟୋଟାଲ କେତେ ଦିନ ହେଉଛି ନା ଆମର ଟୋଟାଲ ହେଉଛି 40 ଦିନ। ସୋ ଏଇଟା ହେଉଛି 40 ଡେଜ୍ ହେଉଛି ଟୋଟାଲ। ଏଇଟା କେତେ ଦିନ ହେଉଛି ଟୋଟାଲ, ସେକେଣ୍ଡଟା ଆମର ଟୋଟାଲ ହେଉଛି 35 ଡେଜ୍, ଆଣ୍ଡ ଥାର୍ଡ଼ଟା କେତେ ଦିନ ହେଉଛି 24 ଡେଜ୍, ଫୋର୍ଥଟା କେତେ ହେଉଛି ନା 43 ଡେଜ୍, ଆଉ ଫିଫ୍ଥଟା କେତେ ହେଉଛି ମାନେ 20 9ରୁ 30 9, ଏଇଟା ହେଉଛି 11 ଡେଜ୍। ସୋ ବର୍ତ୍ତମାନ ଆମକୁ ଦିନ ଜଣା ଅଛି, ଆମେ କ'ଣ କରିବା ସିମ୍ପୁଲ ଇଣ୍ଟରେଷ୍ଟ, ଆମର ସିମ୍ପୁଲ ଇଣ୍ଟରେଷ୍ଟ ଆଇ ଆମେ ଫର୍ମୁଲା ଜାଣିଛେ, ପି ଆର୍ ଟି ବାଇ 100। ସୋ ଆମେ ପକେଇଦେଲେ ପି ଆମର ତ ମୂଳଧନ ସବୁ ଜାଗାରେ ମୁଁ ଏଇଠି ଲେଖିଛି ସବୁ ଜାଗାର, ଫାର୍ଷ୍ଟରେ 5,000, ଆର୍ ଆମର କେତେ ପରସେଣ୍ଟ ଦେଇଛି 5% ସି ଇଣ୍ଟରେଷ୍ଟ ଦେଇଛି ଆର୍ ମାନେ 5 × ଟି, ଏଇଠି ଦିନରେ ଆସିଲା କିନ୍ତୁ ଆମେ ଏଇ ଫର୍ମୁଲା ଆମେ ବର୍ଷ ହିସାବ କରିଛେ, ତ ଆମେ ବର୍ଷକୁ କରିବା ବେଳେ କ'ଣ ହେଲା ନା 40 / ପ୍ରତ୍ୟେକ ବର୍ଷ ହେଲା 365 ଦିନ, ଆମେ ଯଦି ହରିଦେବା ତାହେଲେ ଆମକୁ ବର୍ଷକୁ ପଳେଇ ଆସିବ 100। ସୋ ଏଇଟାକୁ ଆମେ କାଲକୁଲେଟ୍ କଲେ ଆମର ଆସୁଛି 27.39, ତା ଅର୍ଥ 27 ଟଙ୍କା 39 ପଇସା। ସେଇଭଳି ଏଇ ଦ୍ୱିତୀୟରେ ସେଇ ଫର୍ମୁଲା ପକେଇ ବାହାର କଲେ ଆମର ଆସୁଛି 33 ଟଙ୍କା 656 ପଇସା, ଏବଂ ତୃତୀୟଟିରେ ସେଇ ଫର୍ମୁଲା ପକେଇ ଆମେ ବାହାର ଯଦି କରିବା ଆମର ଆସୁଛି 13 ଟଙ୍କା 15 ପଇସା, ଏବଂ ଚତୁର୍ଥ ଯଦି ସେଇ ଫର୍ମୁଲା ପକେଇଲେ ଆମର ଆସୁଛି 17 ଟଙ୍କା 67 ପଇସା, ଆଉ ପଞ୍ଚମଟିରେ ଆମେ ସେଇ ଫର୍ମୁଲା ପକେଇ ବାହାର କଲେ ଆମର ଆସୁଛି 13 ଟଙ୍କା 56 ପଇସା। ତା ଅର୍ଥ ଏ ସବୁକୁ ଆମେ ଯଦି ମୋଟ ବାହାର କରିବା ଆମକୁ ମିଳୁଛି 105 ଟଙ୍କା 30 ପଇସା। ସୋ ଏଠି ତ ଆମେ ଦେଖିଲେ ଏଠି ଫାର୍ଷ୍ଟ ଆମର 27 ଟଙ୍କା 39 ପଇସା ଆସିଲା, ଆଉ ସେକେଣ୍ଡଟା ଆମର ଆସିଲା 33 ଟଙ୍କା 56 ପଇସା, ଆଉ ଥାର୍ଡ଼ଟା ଆମର ଆସିଲା 13 ଟଙ୍କା 15 ପଇସା, ଚତୁର୍ଥଟି ଆମର ଆସିଲା 17 ଟଙ୍କା 67 ପଇସା, ଆଉ ପଞ୍ଚମଟି ଆମର ଆସିଲା 13 ଟଙ୍କା 56 ପଇସା। ସୋ ଆମର ଟୋଟାଲ ଏଇଠି ସୁଧ ଆସିଲା 105 ଟଙ୍କା 30 ପଇସା। ସୋ ଏଇ 105 ଟଙ୍କା 30 ପଇସା ଏଇଟା ହେଉଛି ସେପ୍ଟେମ୍ବର ଶେଷରେ। ସୋ ଏଇଟା ସେପ୍ଟେମ୍ବର ଶେଷରେ 105 ଟଙ୍କା 30 ପଇସା ହେଲେ, ହେଲେ ଯେହେତୁ ବ୍ୟାଙ୍କ କ'ଣ କରେ ସେପ୍ଟେମ୍ବର 30 ତାରିଖରେ ସୁଧ ବାହାର କରି କ'ଣ କରେ ନା ତା ପର ଦିନ 1 ତାରିଖ ଅକ୍ଟୋବର 1ରେ କ'ଣ କରେ ସେ ଆମର ଆକାଉଣ୍ଟରେ ଥିବା ମୂଳଧନ ସହିତ ସେ ସୁଧଟି ମିଶାଇଦେବ। ତା ଅର୍ଥ ଅକ୍ଟୋବର 1ରେ ଏଠି ଆମର କେତେ ହେବ ସମୂଳ ସୁଧ ନା ଆମ ପାଖରେ 9,000 ଥିଲା ଯେହେତୁ ହରିବାବୁଙ୍କର ଆକାଉଣ୍ଟରେ, ତାହିଁରେ କ'ଣ ହେଲା ନା ଏ ସୁଧ ମିଶିଗଲା 105 ଟଙ୍କା 30 ପଇସା। ସୋ 9,105 ଟଙ୍କା 30 ପଇସା ତାଙ୍କର ଅକ୍ଟୋବର 1 ସୁଧା ତାଙ୍କ ପାଖରେ ତାଙ୍କ ଆକାଉଣ୍ଟକୁ ଆସିଗଲା। ତା ଅର୍ଥ ଇଣ୍ଟରେଷ୍ଟ ତାଙ୍କୁ ସେପ୍ଟେମ୍ବର 30 ସୁଦ୍ଧା 105 ଟଙ୍କା 30 ପଇସା ମିଳିଲା। ସୋ ପିଲାମାନେ ଆମେ ତ ଏଇଠି ବ୍ୟାଙ୍କ ଉପରେ କିଛି କିଛି ଧାରଣା ପାଇଲେ, ଆଉ ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ କେମିତି ଟ୍ରାନଜାକ୍ସନ୍ ହେଉଛି, ସୁଧ କେମିତି ବାହାର କରାହେଉଛି, କେଉଁ ହିସାବରେ ବାହାର କରାହେଉଛି ସେସବୁ ଦେଖିଲେ, ଆଉ ପୁରା ଡିଟେଲ୍ସ ଆମେ ପରେ ଦେଖିବା। ଧନ୍ୟବାଦ।